ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ରହିଛି, ତା'ର ନାଁ ହେଉଛି ମନର ପ୍ରସ୍ତୁତି। ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ନିରୀକ୍ଷଣ କଲେ ଜଣାଯିବ, ଏକ ପ୍ରକାର ଜୀବଙ୍କ ଚାଲିଚଳନ, ପ୍ରକୃତି, ଆଚାର, ବ୍ୟବହାର ପ୍ରାୟ ସମାନ। କାରଣ ଏହିସବୁ ଜୀବ ତାଙ୍କ ସ୍ଥାନରେ ପୂର୍ଣ୍ଣ ବିକଶିତ, ଏମାନେ ନିଜ ଚେଷ୍ଟାରେ ଆଉ ଅଗ୍ରଗତି କରିପାରିବେ ନାହିଁ, ତେଣୁ ସେମାନଙ୍କର ରୂପ ଓ ଗୁଣ ପ୍ରାୟ ସମାନ। ପ୍ରାକୃତିକ କ୍ରମ ବିବର୍ତ୍ତନ ଧାରାରେ ସେମାନେ ତାଙ୍କ ସ୍ଥାନରେ ପୂର୍ଣ୍ଣ ବିକଶିତ, କିନ୍ତୁ ମଣିଷ ଏବେ ବି ଏକ ପୂର୍ଣ୍ଣ ବିକଶିତ ଜୀବ ହୋଇପାରିନାହିଁ। ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ, ସେ ତା'ର ଶେଷ ପରିଣାମ ନୁହେଁ। ମଣିଷ କହିଲେ ଆମେ ବୁଝିଥାଉ ଜୀବନ୍ତ ଶରୀରରେ ଆବଦ୍ଧ ହୋଇ ରହିଥିବା ଏକ ମନ, କିନ୍ତୁ ମନ ଚେତନାର ଉଚ୍ଚତମ ସମ୍ଭାବ୍ୟ ଶକ୍ତି ନୁହେଁ। କାରଣ ମନ ସତ୍ୟକୁ ଧାରଣ କରିପାରିନାହିଁ, ସେ କେବଳ ଅଜ୍ଞାନତା ମଧ୍ୟରେ ଏହି ସତ୍ୟର ଅନ୍ୱେଷଣ କରୁଛି। ସାଧାରଣ ବ୍ୟକ୍ତିଙ୍କର ପୂର୍ଣ୍ଣାଙ୍ଗ ବିକାଶ ହୋଇନାହିଁ, କେବଳ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ କୌଣସି ଏକ ଦିଗରେ ବିପୁଳ ବିକାଶ ହୋଇଛି ମାତ୍ର। ସେଥିପାଇଁ ମଣିଷକୁ ଏକ ବିବର୍ତ୍ତନ ଧାରାରେ ପୂର୍ଣ୍ଣ ବିବର୍ତ୍ତିତ ଜୀବ ବୋଲି କୁହାଯାଇପାରିବ ନାହିଁ। ଏପରିକି ମହାଭାରତ ଯୁଗ ସମୟରେ ଯେତେବେଳେ ଦ୍ରୌପଦୀ ଜଣେ ପୂର୍ଣ୍ଣ ଆଦର୍ଶବାନ ବ୍ୟକ୍ତିଙ୍କୁ ପତି ରୂପେ ପାଇବା ପାଇଁ ବର ଚାହିଁଥିଲେ, ତାଙ୍କ ପୂର୍ବ ଜନ୍ମରେ ଯେ କି ପୂର୍ଣ୍ଣ ସତ୍ୟର ଆଚରଣ କରୁଥିବେ, ଶରୀରରେ ଅସୀମ ଶକ୍ତିଶାଳୀ ହୋଇଥିବେ, ଶ୍ରେଷ୍ଠ ଧନୁର୍ଦ୍ଧର ଯୋଦ୍ଧା ହୋଇଥିବେ, ଶ୍ରେଷ୍ଠ ଅଶ୍ୱାରୋହୀ ଓ ସହନଶୀଳତାର ଆଦର୍ଶ ହୋଇଥିବେ, ଭଗବାନ ଏହିସବୁ ଗୁଣରେ ଭରପୁର ଜଣେ ବ୍ୟକ୍ତିଙ୍କୁ ପାଇନଥିଲେ। ତେଣୁ ଦ୍ରୌପଦୀଙ୍କୁ ପାଞ୍ଚ ପୁରୁଷଙ୍କୁ ବିବାହ କରିବାକୁ ପଡ଼ିଥିଲା। ପ୍ରତ୍ୟେକଙ୍କର କେବଳ ଗୋଟିଏ ଗୁଣର ବିଶେଷ ବିକାଶ ହୋଇଥିଲା। ଆଜି ମଣିଷ ସମ୍ମୁଖରେ ଆଦର୍ଶ ମଣିଷ କିଏ? କେଉଁ ଆଧାର ବା କେଉଁ ଶରୀର ମଣିଷର ଆଦର୍ଶ? କେଉଁ ଶରୀରରେ ମଣିଷ ବିକାଶର ପୂର୍ଣ୍ଣତା ପ୍ରକାଶ ପାଇଛି? ଦୁଃଖର କଥା, ଏ ପୃଥିବୀରେ ଗୋଟିଏ ମାତ୍ର ଶରୀର ଏହି ବିକଶିତ ଅବସ୍ଥା ପ୍ରାପ୍ତ ହୋଇନାହିଁ। ବିକଶିତ ହେବା ତ ଦୂରର କଥା, ପୂର୍ଣ୍ଣ ଗ୍ରହଣଶୀଳତାର ଆଧାର ଏ ପୃଥିବୀରେ ଗୋଟିଏ ମଧ୍ୟ ନାହିଁ। ସ୍ୱୟଂ ଦିବ୍ୟ ଜନନୀଙ୍କୁ ଏବଂ ସ୍ୱୟଂ ଭଗବାନଙ୍କୁ ଆମ୍ଭମାନଙ୍କ ନିକଟକୁ ଆସିବାକୁ ପଡ଼ିଲା ମା' ଶ୍ରୀ ଅରବିନ୍ଦଙ୍କ ରୂପରେ। ସେ ଏହି ପୃଥିବୀରେ ଗୋଟିଏ ମାତ୍ର ଶରୀର ପାଇଲେ ନାହିଁ ଯାହା ଭିତରେ ଏସବୁକୁ ଅଜାଡ଼ି ଦେଇଥାନ୍ତେ। ଏହା ମଣିଷ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କଥା। ମଣିଷର ଭାଗ୍ୟ ଆଜି ଅପୂର୍ଣ୍ଣ ଜଗନ୍ନାଥଙ୍କ ଶରୀର ସଦୃଶ। ମଣିଷ ଆଜି ନିଜକୁ ଅତି ମହାନ ଓ ଶ୍ରେଷ୍ଠ ବୋଲି ମନେ କରେ। ସେ ବିଜ୍ଞାନର କ୍ଷେତ୍ରରେ ଏତେ ଆବିଷ୍କାର ଉଦ୍ଭାବନ କରିଛି ମଣିଷକୁ ସୁଖ ଶାନ୍ତି ଦେବା ପାଇଁ, ଏତେ ଔଷଧ ଓ ଡାକ୍ତର ସୃଷ୍ଟି କରିଛି ମଣିଷକୁ ନିରୋଗ ଓ ସୁସ୍ଥ କରିବା ପାଇଁ, ଏତେ ପୁସ୍ତକ ଲେଖିଛି ମଣିଷ ଜ୍ଞାନର ବିକାଶ ପାଇଁ, କିନ୍ତୁ ବାସ୍ତବରେ କ'ଣ ମଣିଷ ସୁଖ ଶାନ୍ତି ପାଇଛି? ରୋଗରୁ ମୁକ୍ତିଲାଭ କରିଛି? ପ୍ରକୃତ ଜ୍ଞାନୀ ହୋଇପାରିଛି? ମଣିଷ ନିଜକୁ ଏତେ ଜ୍ଞାନୀ ଓ ପଣ୍ଡିତ ବୋଲି ମନେ କରେ, କିନ୍ତୁ ନିଜ ଶରୀର ଭିତରେ କିପରି ଖାଦ୍ୟ ହଜମ ହୁଏ ସେ ବିଷୟରେ ସେ ଜାଣେ ନାହିଁ। ହଜମ କ୍ରିୟାକୁ ସେ ନିୟନ୍ତ୍ରଣ କରିପାରେ ନାହିଁ, ଶ୍ୱାସ ପ୍ରଶ୍ୱାସକୁ ନିଜ ଇଚ୍ଛାରେ ନିୟନ୍ତ୍ରଣ କରିପାରେ ନାହିଁ, ନିଜର ଚିନ୍ତାଧାରାକୁ ନିୟନ୍ତ୍ରଣ କରିପାରେ ନାହିଁ, ମନକୁ ଶାନ୍ତ ନିରବ କରିପାରେ ନାହିଁ। ମୋଟ କଥା କହିବାକୁ ଗଲେ ନିଜ ଶରୀର ବିଷୟରେ ସାଧାରଣ ମଣିଷ ବିଶେଷ କିଛି ଜାଣନ୍ତି ନାହିଁ ବା ତାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ନିଜକୁ ଯିଏ ନିୟନ୍ତ୍ରଣ କରିବା ଶିଖିନାହିଁ, ସେ ସାରା ଦେଶକୁ କ'ଣ ନିୟନ୍ତ୍ରଣ କରିବ? ସାରା ପୃଥିବୀକୁ କିପରି ପରିଚାଳନା କରିବ? ଏବେ ବି ମଣିଷର ତଥାକଥିତ ବିଜ୍ଞାନ ଜାଣେ ନାହିଁ ମଣିଷର ମସ୍ତିଷ୍କ କିପରି କାମ କରେ। ସେ ଜାଣେ ନାହିଁ ମଣିଷର DNAରେ ଥିବା ଗୁପ୍ତ ତଥ୍ୟର ରହସ୍ୟ କ'ଣ। ମଣିଷ ମସ୍ତିଷ୍କର ବହୁ ଅଂଶ ଏବେ ବି କ୍ରିୟାଶୀଳ ନୁହେଁ, ତାହେଲେ ଭଗବାନ ଆମକୁ ଏତେ ବଡ଼ ମସ୍ତିଷ୍କ ଦେଲେ କାହିଁକି? ଏହା କ'ଣ ଅଯଥା ଆମ ଶରୀରରେ ରଖାଯାଇଛି? ଭଗବାନଙ୍କ କାମ କେବେ ଅଯଥା ହୋଇପାରେ ନାହିଁ। ମଣିଷର ମସ୍ତିଷ୍କ ପୂର୍ଣ୍ଣ କ୍ରିୟାଶୀଳ ହେବା ଭବିଷ୍ୟତ ମଣିଷ ଜାତି ମଧ୍ୟରେ ଯେତେବେଳେ ମଣିଷ ପୂର୍ଣ୍ଣ ବିକାଶ ଓ ପୂର୍ଣ୍ଣ ଯଥାର୍ଥତା ଲାଭ କରିବ। ଯଦିଓ ମଣିଷ ସୃଷ୍ଟିର ଶେଷ ଓ ଶ୍ରେଷ୍ଠ ବିବର୍ତ୍ତିତ ଜୀବ, ତଥାପି ମଣିଷ ଭିତରେ ଯେଉଁ ବିକୃତି ଓ ଅପୂର୍ଣ୍ଣତା ରହିଛି, ତାକୁ ନେଇ ସୃଷ୍ଟିକର୍ତ୍ତା ଭଗବାନ କିପରି ପୂର୍ଣ୍ଣ ସନ୍ତୁଷ୍ଟ ହେବେ? ସେ କିପରି ମଣିଷ ଭଳି ଏକ ଅପୂର୍ଣ୍ଣ, ଅପାରଗ, ବିକୃତ ଜୀବନରେ ତାଙ୍କର କ୍ରମ ବିବର୍ତ୍ତନର ଧାରା ସମାପ୍ତ କରିବେ? କ୍ରମ ବିବର୍ତ୍ତନ ପଥରେ ନିଶ୍ଚେତନାରୁ ପ୍ରଥମେ ଜଡ଼ ସୃଷ୍ଟି ହେଲା। ଜଡ଼ରେ ପ୍ରାଣର ପ୍ରଭାବ ଦ୍ୱାରା ବୃକ୍ଷଲତା, ପଶୁପକ୍ଷୀ ସୃଷ୍ଟି ହେଲେ। ପଶୁ ମଧ୍ୟରେ ମନର ପ୍ରଭାବ ଦ୍ୱାରା ମଣିଷ ସୃଷ୍ଟି ହେଲେ। ତେବେ ମଣିଷଠାରେ ଏ ସୃଷ୍ଟିର ବିବର୍ତ୍ତନ କିପରି ଅଟକିଯିବ? ମା' ଶ୍ରୀ ଅରବିନ୍ଦଙ୍କ ସାଧନା ଫଳରେ ପୃଥିବୀ ପୃଷ୍ଠରେ ଅତିମାନସ ଶକ୍ତି ଅବତରଣ କରିପାରିଛି।
ଏହି ଅତିମାନସ ଶକ୍ତିକୁ ବେଦରେ କୁହାଯାଇଛି ହିରଣ୍ମୟ ଗର୍ଭ। ମୁନି ଋଷିମାନେ ଏହାକୁ ଦେଖିପାରୁଥିଲେ, କିନ୍ତୁ ଏହା ନିକଟକୁ ଯିବା ବା ଏହାକୁ ପୃଥିବୀ ପୃଷ୍ଠରେ ଅବତରଣ କରାଇବା ସମ୍ଭବପର ନଥିଲା, କାରଣ ଏହାର ସମୟ ଆସିନଥିଲା। 1950 ଶ୍ରୀ ଅରବିନ୍ଦ ନିଜ ଶରୀରକୁ ବଳି ଦେଇ ପୃଥିବୀର ସମସ୍ତ ବିଶ୍ୱକୁ ପାନ କରି ଏହି ଅତିମାନସ ଶକ୍ତିର ଅବତରଣ ସକାଶେ ରାସ୍ତା ପରିଷ୍କାର କରିଦେଲେ ଏବଂ 1956 ଫେବୃଆରୀ 28 ତାରିଖ ସନ୍ଧ୍ୟାରେ ସ୍ୱୟଂ ମା ଏହି ଅତିମାନସ ରାଜ୍ୟକୁ ଯାଇ ତାର ଦ୍ୱାର ଖୋଲି ଦେଇଥିଲେ ପୃଥିବୀବାସୀଙ୍କ ପାଇଁ। ସେହି ଦିନଠାରୁ ଅତିମାନସର ପ୍ରଭାବ ମଣିଷ ଉପରେ ପଡ଼ିବାକୁ ଆରମ୍ଭ କଲା। ବେଦାନ୍ତର ଏହି ବିଜ୍ଞାନମୟ ଚେତନାକୁ ମଣିଷର ଚୈତ୍ୟସତ୍ତା ସହିତ ସମ୍ପର୍କିତ ହେବା ସମ୍ଭାବନାର ଦ୍ୱାର ଖୋଲିଗଲା। ଏହି ଅତିମାନସ ଅବତରଣ ଫଳରେ ଆଜି ସାରା ବିଶ୍ୱରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନର ଝଡ଼ ବୋହିବାକୁ ଲାଗିଛି। ଏହି ଅତିମାନସର ରୂପାନ୍ତରକାରିଣୀ ଶକ୍ତି ପ୍ରଭାବରେ ଦିନେ ମଣିଷ ବିବର୍ତ୍ତିତ ହୋଇ ତା'ର ପୂର୍ଣ୍ଣ ବିକାଶ ଅବସ୍ଥା ପ୍ରାପ୍ତ ହେବ ଏବଂ ଏହି ମଣିଷ ଭିତରୁ ଏକ ନୂତନ ଜାତି ଅତି ମାନବ ସୃଷ୍ଟି ହେବେ। ସୃଷ୍ଟିର ଆରମ୍ଭରୁ ପ୍ରକୃତି ଚେଷ୍ଟା କରିଆସିଛି ଏକ ପୂର୍ଣ୍ଣାଙ୍ଗ ଓ ବିକୃତି ବିହୀନ ଜୀବକୁ ସୃଷ୍ଟି କରିବା ପାଇଁ। ଚେଷ୍ଟା ଓ ବିଫଳତା, ଟ୍ରାଏଲ୍ ଆଣ୍ଡ ଏରର୍ ଧାରାକୁ ନେଇ ପ୍ରକୃତି ଏ ପୃଥିବୀରେ ବିବର୍ତ୍ତନ କାମ କରୁଛି। ସେ ନୂତନ ଜୀବ ସୃଷ୍ଟି କରେ ଏବଂ ସେମାନେ ଯେତେବେଳେ ବିବର୍ତ୍ତନର ଅଗ୍ରଗତିରେ ଅକ୍ଷମ ହୁଅନ୍ତି ତାଙ୍କୁ ଧ୍ୱଂସ କରେ ବା ବିଲୁପ୍ତ କରିଦିଏ। ପ୍ରକୃତି ମଧ୍ୟରେ ପୂର୍ଣ୍ଣ ଜ୍ଞାନ ହିଁ, ଯାହାଦ୍ୱାରା ସେ ମୂଳରୁ ଏକ ପୂର୍ଣ୍ଣାଙ୍ଗ ଓ ବିକୃତି ବିହୀନ ଜୀବ ସୃଷ୍ଟି କରନ୍ତା। ପଶୁରୁ ମଣିଷ ହେବା ପାଇଁ ପ୍ରାୟ 10,000 ବର୍ଷ ଲାଗିଥାଏ। ଏବେ କ୍ରମବିବର୍ତ୍ତନର ଧାରାକୁ ଯଦି ପ୍ରକୃତି ହାତରେ ଛାଡ଼ି ଦିଆଯାଏ ତେବେ ହୁଏତ ମଣିଷରୁ ଅତିମାନବ ହେବା ପାଇଁ ଆହୁରି ବେଶୀ ସମୟ ଲାଗିପାରେ। ସ୍ୱୟଂ ମଣିଷ ଏକ ସଚେତନ ଜୀବ, ତା'ର ଜ୍ଞାନ ଦ୍ୱାରା ପ୍ରକୃତିକୁ ମଧ୍ୟ ବଦଳାଇ ପାରୁଛି, ପ୍ରକୃତିର କାମରେ ସହଯୋଗ କରୁଛି। ତେଣୁ ଏହି ବିବର୍ତ୍ତନର କାମ ଯଦି ମଣିଷ ସ୍ୱୟଂ ଗ୍ରହଣ କରି ଅତିମାନବକୁ ଏ ପୃଥିବୀ ପୃଷ୍ଠରେ ଜନ୍ମ ଦେବା ପାଇଁ କର୍ମ କରେ ଓ ଚେଷ୍ଟା କରେ ତେବେ ହୁଏତ ଏହି କାମ 1,000 ବର୍ଷରୁ କମରେ ମଧ୍ୟ ହୋଇଯାଇପାରେ। ମଣିଷରୁ ଅତିମାନବ ହୋଇ ଉଠିବା ହେଲା ପୃଥିବୀ ବିବର୍ତ୍ତନର ପରବର୍ତ୍ତୀ ଆସନ୍ନ ପରିଣାମ। ଏହା ଅବଶ୍ୟମ୍ଭାବୀ, କାରଣ ଏହା ହେଲା ବର୍ତ୍ତମାନ ମଣିଷର ଅନ୍ତର୍ନିହିତ ଚେତନାର ଉଦ୍ଦେଶ୍ୟ ଏବଂ ପ୍ରକୃତିର କର୍ମଧାରାର ଯୁକ୍ତିଯୁକ୍ତତା। ସୃଷ୍ଟିର ଏହି ନୂତନ ଜୀବ ଅତିମାନବର ଆବିର୍ଭାବ ପୂର୍ବରୁ ମଣିଷକୁ ପ୍ରଥମେ ପୂର୍ଣ୍ଣ ବିକାଶପ୍ରାପ୍ତ ହେବାକୁ ପଡ଼ିବ। ପୂର୍ଣ୍ଣ ଓ ବିକଶିତ ମଣିଷର ଗୁଣ ଧର୍ମ ବର୍ତ୍ତମାନ ମଣିଷଠାରୁ ଯଥେଷ୍ଟ ଭିନ୍ନ। ବର୍ତ୍ତମାନ ମଣିଷର ଅନ୍ତର୍ନିହିତ ସମସ୍ତ ସମ୍ଭାବନା ବିକଶିତ ହୋଇ ମଣିଷକୁ ପୂର୍ଣ୍ଣାଙ୍ଗ କରି ଗଢ଼ି ତୋଳିବ। ଏମାନେ ଏହି ପୃଥିବୀ ପୃଷ୍ଠରେ ଜରା, ବ୍ୟାଧି, ବାର୍ଦ୍ଧକ୍ୟ ଆଦିରୁ ମୁକ୍ତ ହୋଇ ପୂର୍ଣ୍ଣ ସୁସ୍ଥ ସବଳ ହୋଇ ଦୀର୍ଘକାଳ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। ସେମାନଙ୍କର ଖାଇବା ପିଇବାର ପଦ୍ଧତି ମଧ୍ୟ ବଦଳିଯିବ। ଅଳ୍ପ ଖାଦ୍ୟ ବା ଖାଦ୍ୟ ନ ଖାଇ ମଧ୍ୟ ଦୀର୍ଘଜୀବୀ ହୋଇପାରିବେ। ଶରୀରରେ ସିଂହର ଶକ୍ତି ଧାରଣ କରି ଅସାଧ୍ୟ କର୍ମ ସାଧନ କରିବେ। ସେମାନଙ୍କର ଶରୀର ସୁଠାମ, ନମନୀୟ ଓ ସୁନ୍ଦର ହେବ। ବିଶେଷ କଥା ହେବ, ସେମାନେ ଆଉ ମନର ଶକ୍ତି ଦ୍ୱାରା ବିଶେଷ ପରିଚାଳିତ ହେବେ ନାହିଁ, ତା ବଦଳରେ ମନର ଉଚ୍ଚତର ଶକ୍ତିରାଜି ମଣିଷ ଭିତରେ କାମ କରିବ। ବୁଦ୍ଧିମାନସ, ଉଚ୍ଚତର ମନ, ଆଲୋକିତ ମନ, ଏପରିକି ଅଧିମାନସ ପର୍ଯ୍ୟନ୍ତ ମଣିଷ ଭିତରେ ସ୍ୱାଭାବିକ ଭାବେ କାମ କରିବ। ତା'ର ମଣିଷ ପ୍ରକୃତି ବଦଳି ଯାଇ ସେ ପୂର୍ଣ୍ଣ ସତ୍ୟ ଆଚରଣ କରିବ, ପୂର୍ଣ୍ଣ ଅକପଟ ଓ ସରଳ ହୋଇ କେବଳ ଭଗବତ କର୍ମ କରିବ। ଭାଗବତ ଶକ୍ତି ତାକୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିବ। ଏହିପରି ଦେବତୁଲ୍ୟ ମଣିଷକୁ କୁହାଯିବ ପୂର୍ଣ୍ଣ ବିକଶିତ ମଣିଷ। ଏମାନେ ହେବେ ମାନବ ଓ ନୂତନ ଅତିମାନବ ଜୀବ ମଧ୍ୟରେ ସେତୁତୁଲ୍ୟ ବା ମଧ୍ୟବର୍ତ୍ତୀକାଳୀନ ଜୀବ। ଅତଏବ ଏହି ଅକ୍ଷମ ଅପାରଗ ମଣିଷରୁ କିପରି ଏକ ଦେବତୁଲ୍ୟ ମଣିଷ ବିବର୍ତ୍ତିତ ହେବ, ଏହା ହିଁ ହେଲା ମଣିଷ ସମ୍ମୁଖର ପ୍ରଥମ ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ମା ଶ୍ରୀ ଅରବିନ୍ଦ ଏ ପୃଥିବୀରେ ଜନ୍ମ ନେଇ ମଣିଷ ଜାତିର ଅଗ୍ରଗତିର ସମସ୍ତ ସମ୍ଭାବନାର ଦ୍ୱାରା ଉନ୍ମୋଚିତ କରିଛନ୍ତି ଓ ଭଗବତ କୃପା, ଦିବ୍ୟ ପ୍ରେମ ଆଦି ଶକ୍ତିରାଜିଙ୍କୁ ଏହି ପୃଥିବୀ ପୃଷ୍ଠରେ ବିଶେଷ ଭାବରେ କ୍ରିୟାଶୀଳ କରାଇଛନ୍ତି। ମଣିଷର ଭବିଷ୍ୟତର ରୂପରେଖ, ଭବିଷ୍ୟତର ସାଧନା ପ୍ରଣାଳୀ, ଭବିଷ୍ୟତ କାର୍ଯ୍ୟପ୍ରଣାଳୀ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମଣିଷର ଦୋଷ ଦୁର୍ବଳତାକୁ କିପରି ଭାଗବତ ଶକ୍ତି ଦ୍ୱାରା ରୂପାନ୍ତର କରାଯାଇପାରେ ସେ ବିଷୟରେ ଟିକିନିଖି ଆଲୋଚନା କରିଛନ୍ତି।
ମଣିଷ ଟିକିଏ ଆନ୍ତରିକତା ହୋଇ ଏହିସବୁକୁ ଚାହିଁଲେ ସ୍ୱୟଂ ଭାଗବତୀ ମା' ତା ଭିତରେ ରୂପାନ୍ତର କାର୍ଯ୍ୟ ଆରମ୍ଭ କରି ତାକୁ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ କରିବେ। ଏ ଦେବ ମୁହୂର୍ତ୍ତରେ ଯେତେବେଳେ ଯୁଗ ପରିବର୍ତ୍ତନ ହୁଏ ଏବଂ ଯେତେବେଳେ ସବୁ ଦେବତା ଜାଗ୍ରତ ହୋଇ ନୂତନ ସୃଷ୍ଟି ରଚନା ପାଇଁ ସେମାନଙ୍କ ସମସ୍ତ ଶକ୍ତି ନେଇ ଆଗେଇ ଆସନ୍ତି, ସେତେବେଳେ ମଣିଷ ଜାତି ଯଦି ଶୋଇ ରହେ ତେବେ ଏହା ହେବ ତା'ର ଦୁର୍ଭାଗ୍ୟ। ତେଣୁ ହେ ଅମୃତର ସନ୍ତାନଗଣ, ଉଠ, ଜାଗ୍ରତ ହୁଅ ଏବଂ ଭବିଷ୍ୟତର ନୂତନ ଯୁଗ ରଚନା କର। ମାଆଙ୍କର କରୁଣା ଆମ ସମସ୍ତଙ୍କ ପାଇଁ ଅପେକ୍ଷା କରି ରହିଛି। କ୍ରମ ବିବର୍ତ୍ତନର ଦୁଇଟି ସିଡ଼ି ଅଛି, ଆଧାରର ରୂପାନ୍ତର ଓ ଚେତନାର ରୂପାନ୍ତର। ଚେତନାର ରୂପାନ୍ତର ହେଲେ ଆଧାରର ରୂପାନ୍ତର ସହଜ ଓ ବିବର୍ତ୍ତନର ସମୟ କମ୍ ହୋଇଥାଏ। କିନ୍ତୁ ମଣିଷ ବ୍ୟତୀତ ଅନ୍ୟ ଜୀବଙ୍କର ଚେତନା ଏତେ ଅଚେତନ ଯେ ନିଜେ ଜୀବ ନିଜ ଚେତନାକୁ ରୂପାନ୍ତର କରିପାରୁନଥିଲା। ତେଣୁ ପ୍ରକୃତିକୁ ପ୍ରଥମେ ଆଧାରର ଯନ୍ତ୍ରଗୁଡ଼ିକୁ ବଦଳାଇବାକୁ ପଡ଼ିଥିଲା, ଯଦ୍ୱାରା ଉଚ୍ଚତର ଚେତନା ଏହି ଯନ୍ତ୍ରଗୁଡ଼ିକରେ କର୍ମ କରିବାର ସୁଯୋଗ ପାଇପାରୁଥିଲା। କିନ୍ତୁ ମଣିଷ କ୍ଷେତ୍ରରେ ଏକଥା ନୁହେଁ। ଉର୍ଦ୍ଧ୍ୱରୁ ଅତିମାନସ ଚେତନା ଶକ୍ତି ଓ ପଶ୍ଚାତର ପରଦାରେ ଅନ୍ତରାଳରୁ ବିବର୍ତ୍ତନକାରୀ ଚେତନା ଶକ୍ତି ମନ ପ୍ରଧାନ ମଣିଷର ଜାଗ୍ରତ ସଚେତନତା ଓ ଇଚ୍ଛାଶକ୍ତି ଉପରେ କ୍ରିୟା କରି ସେମାନଙ୍କ ସମ୍ମିଳିତ ଶକ୍ତି ବଳରେ ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସମ୍ପାଦନ କରିବେ। ଅତୀତରେ ପ୍ରକୃତିର ଅଜ୍ଞାନାଚ୍ଛନ୍ନ ଅଚେତନ ଜୀବ କ୍ଷେତ୍ରରେ ବିବର୍ତ୍ତନର ପ୍ରତିଟି ପଦକ୍ଷେପ ପାଇଁ ହଜାର ହଜାର ବର୍ଷର ଯେଉଁ ବାଧାଯୁକ୍ତ ତଥା କଷ୍ଟକର ବିବର୍ତ୍ତନ ଆବଶ୍ୟକତା ହେଉଥିଲା, ସେହିପରି ଏକ ମନ୍ଥର ବିବର୍ତ୍ତନର ଆଉ ଆବଶ୍ୟକତା ରହିବ ନାହିଁ। ଆମେ ଜାଣିଲୁ ଭବିଷ୍ୟତର ମଣିଷ ଗଢ଼ିବାକୁ ହେଲେ ମଣିଷ ନିଜକୁ ନିଜେ ସଚେତନ ଭାବରେ ଗଢ଼ିବାକୁ ହେବ, ନିଜର ବିବର୍ତ୍ତନ ନିଜକୁ କରିବାକୁ ହେବ। ନିଜର ସୁପ୍ତ ଚେତନାର ଶକ୍ତିରାଜିକୁ ଜାଗ୍ରତ କରି ପ୍ରଥମେ ଚେତନାର ଅଭିଯାନ କରିବାକୁ ହେବ ଏବଂ ଉଚ୍ଚତର ଅତିମାନସ ଶକ୍ତିକୁ ଆବାହନ କରି ନିଜର ନୂତନ ଶରୀର ଗଠନ କରିବାକୁ ପଡ଼ିବ, ଯେଉଁ ଶରୀରରେ ଆଉ ପଶୁ ପ୍ରକୃତିର ଲୀଳାଖେଳା ରହିବ ନାହିଁ। ଏବେ ବି ମଣିଷ ଚିନ୍ତା କରିପାରୁଥିବା ଏକ ପଶୁ ମଣିଷ ଭିତରେ ଥିବା ମନ ହିଁ ତା ପାଇଁ ଏକ ଉଚ୍ଚତର ଶକ୍ତି, କିନ୍ତୁ ଏହା ଅତ୍ୟନ୍ତ ଅପୂର୍ଣ୍ଣ। ମଣିଷ ଭିତରେ ଥିବା ଚେତନା ସତ୍ତା ଓ ମନ ଅତ୍ୟନ୍ତ ସୀମାବଦ୍ଧ। ମନ ହେଲା ଚେତନାର ଏକ ମଧ୍ୟବର୍ତ୍ତୀ ସ୍ତର, ମଣିଷର ମନ ହେଲା ବିଶ୍ୱ ମନର ଏକ କ୍ଷୀଣାଲୋକ। ତାର ଜୀବନ ହେଉଛି ବିଶ୍ୱ ପ୍ରାଣରୁ ଆସୁଥିବା କାମନା ବାସନା କ୍ଷଣିକ ଆବେଗ ଓ ଉଦ୍ଦୀପନାର ସଂଘର୍ଷ ଓ ନିପୀଡ଼ନ। ତାର ଶରୀର ହେଲା ବିଶ୍ୱ ଜଡ଼ରୁ ଆସୁଥିବା ନିଷ୍କ୍ରିୟ ଅଚେତନ ଓ କ୍ଷୟଶୀଳ ଆଧାର, ଯାହାକି ରୋଗ ଜରା ବ୍ୟାଧି ଓ ମୃତ୍ୟୁ ଉପରେ ପର୍ଯ୍ୟବସିତ। ଏହି ଅବସ୍ଥା କେବଳ କେବେ ହେଲେ ପ୍ରକୃତିର ଶେଷ ପର୍ଯ୍ୟାୟ ହୋଇନପାରେ। ଅତଏବ ପ୍ରତ୍ୟେକ ମଣିଷକୁ ବର୍ତ୍ତମାନ ସ୍ଥିର କରିବାକୁ ହେବ ସେ ମଣିଷର ଏହି ବର୍ତ୍ତମାନକାଳୀନ ଦୁଃଖ କଷ୍ଟ ରୋଗ ଜରା ବ୍ୟାଧି ଓ ମୃତ୍ୟୁର କବଳରେ ପଡ଼ି ଛଟପଟ ହୋଇ ଅଳ୍ପ କ୍ଷଣ ସ୍ଥାୟୀ ପଶୁଙ୍କ ପରି ବଞ୍ଚି ରହିବାକୁ ଚାହିଁବ, ନା ଦୁଃଖ କଷ୍ଟ ଜରା ବ୍ୟାଧିରୁ ମୁକ୍ତ ହୋଇ ଏକ ସୁସ୍ଥ ସବଳ ଶରୀର ଧାରଣ କରି ଦେବତୁଲ୍ୟ ମାନବ ହୋଇ ଦୀର୍ଘ ଦିନ ଧରି ଏହି ପୃଥିବୀରେ ବଞ୍ଚି ରହିବ ଭଗବାନଙ୍କ ଯନ୍ତ୍ର ଭାବରେ। ପ୍ରକୃତ ପକ୍ଷେ ନୂତନ ଅତିମାନବଙ୍କୁ ଏ ପୃଥିବୀରେ ଜନ୍ମ ଦେବା ପାଇଁ ଏ ପୃଥିବୀର ସମସ୍ତ ଲୋକଙ୍କୁ ଏକସଙ୍ଗେ ଚେଷ୍ଟା କରିବାର ଆବଶ୍ୟକତା ନାହିଁ। ଯେପରି ପଶୁରୁ ମଣିଷ ହେଲାବେଳେ ଏକସଙ୍ଗେ ସବୁ ପଶୁ ମଣିଷ ହୋଇ ଯାଇନଥିଲେ, ସେମାନଙ୍କ ଭିତରୁ ଏକ ଦଳ ଭିତରେ ମନର ବିକାଶ ହେବାରୁ ମଣିଷ ସୃଷ୍ଟି ହେଲା। ସେହିପରି ମଣିଷ ଭିତରୁ ଏକ ଦଳ ଯଦି ଏହି ମହାନ ରୂପାନ୍ତର କାମରେ ଲାଗିଯାଆନ୍ତି ତେବେ କେତେ ଶତ ବର୍ଷ ମଧ୍ୟରେ ଅତିମାନବ ଆସିଯିବାର ସମ୍ଭାବନା ରହିଛି। ମା' ଶ୍ରୀ ଅରବିନ୍ଦ ଏ ପୃଥିବୀକୁ ଆସି ଯେଉଁ ମହାନ ଉଚ୍ଚତର ଶକ୍ତି ମଣିଷ ଜାତି ପାଇଁ ଏହି ପୃଥିବୀର ବାତାବରଣରେ ରଖିଗଲେ ଓ କିପରି ଏହି ରୂପାନ୍ତରର କଠିନ କାମଟି କରାଯିବ ତା'ର ଟିକିନିଖି ତଥ୍ୟ ଯୋଗାଇ ଦେଇଗଲେ, ତାକୁ ସମ୍ବଳ କରି ଆଜି ପୃଥିବୀର ଏକ ନୂତନ ଦଳ ଏହି କାମଟିକୁ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଏହି କାମ ନିରବରେ ଅନବରତ ଚାଲିଛି। ମା' ଶ୍ରୀ ଅରବିନ୍ଦ ଅନ୍ତରାଳରେ ରହି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଆଜି ଏହି ଦିବ୍ୟ କର୍ମ କରିବାର ଡାକରା ନିଜ ଅନ୍ତର ଭିତରେ ପାଇଛନ୍ତି ବା ପାଉଛନ୍ତି। ସେଇମାନେ ହିଁ ଭଗବତ ନିର୍ଦ୍ଧାରିତ ବିଶିଷ୍ଟ ମଣିଷ, ଯେଉଁମାନେ କି ଏହି ଭବିଷ୍ୟତ ଯୁଗ ରଚନା କରିବାରେ ଅଗ୍ରଣୀ ହେବେ। ବର୍ତ୍ତମାନର ମଣିଷ ଭିତରେ ତା'ର ଏକମାତ୍ର ଶକ୍ତି ହେଲା ମନ, ଯାହା ବିଷୟରେ ସେ କିଛିଟା ସଚେତନ ଏବଂ ଯାହାକୁ ନେଇ ସେ ଯାବତୀୟ କର୍ମ କରେ। ଅତଏବ
ଆମର ଭବିଷ୍ୟତ ମଣିଷ ଗଠନର ଯାତ୍ରାପଥରେ ଏହି ମନ ହିଁ ହେବ ଆମର ପ୍ରଥମ ଉପକରଣ। ମଣିଷ ମନର ଶକ୍ତି ଦ୍ୱାରା ନିଜର ବାତାବରଣରେ ଅନୁକୂଳ ନୂତନ ଧରଣର ବୃକ୍ଷଲତା ଓ ପଶୁ ସୃଷ୍ଟି କରି ପ୍ରକୃତିର ବିବର୍ତ୍ତନରେ ସାହାଯ୍ୟ କରିପାରିବାର କ୍ଷମତା ପ୍ରଦର୍ଶନ କରିସାରିଲାଣି। ଏହା ସମ୍ଭବ ହୋଇପାରିଛି ତାର ମନର ବିକାଶ ଓ ଜ୍ଞାନର ବୃଦ୍ଧି ଓ ସଂଯମ ହେତୁ। ଅତଏବ ପ୍ରକୃତିକୁ ତାର ନିଜର ଚେତନା ଓ ଆଧାରର ପରିବର୍ତ୍ତନ ଓ ରୂପାନ୍ତର ଦିଗରେ ଯଥେଷ୍ଟ ସାହାଯ୍ୟ କରିପାରିବା ଅସମ୍ଭବ ନୁହେଁ। ଦିନେ ସେ ବୁଝିବ ଓ ଆବିଷ୍କାର କରିବ ତାର ଗଭୀର ଅନ୍ତର ପ୍ରଦେଶରେ ଥିବା ପ୍ରକୃତ ଧାରା ଓ ପ୍ରକୃତ ଗୁପ୍ତ ଶକ୍ତି, ଯାହାକି ଚେତନା ଶକ୍ତିର ଅଭିପ୍ରେତ କ୍ରିୟା, ଯାହାକୁ ଆମେ ପ୍ରକୃତି କହୁ। ମନରୁ ଆମେ ଯାତ୍ରା ଆରମ୍ଭ କରିବୁ ସତ, କିନ୍ତୁ ପରେ ଏହି ମନ ହିଁ ହେବ ଆମର ପ୍ରଧାନ ପ୍ରତିବନ୍ଧକ। ମଣିଷର ମାନସ ଚେତନାରେ ଏକ ଇଚ୍ଛାଶକ୍ତି ରହିଛି। ଏହି ଇଚ୍ଛାଶକ୍ତିର ସଂକଳ୍ପ ଦ୍ୱାରା ହିଁ ଦୁନିଆର ସବୁ ମଣିଷ କାମ କରୁଛି। ଏହି ଇଚ୍ଛାଶକ୍ତିକୁ ସୁଦୃଢ଼ ଓ ବିଶୁଦ୍ଧ କରି ଶକ୍ତିଶାଳୀ କରିବାକୁ ହେବ ଏବଂ ଏହି ଇଚ୍ଛାଶକ୍ତିର ସାହାଯ୍ୟ ନେଇ ନିଜ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରାଯିବ। ଏହି ଇଚ୍ଛାଶକ୍ତି ଯଦି ଆମ ଅନ୍ତଃ ଚେତନାର ସଂକଳ୍ପ ସହିତ ଏକୀଭୂତ ହୋଇଥାଏ, ତେବେ ଆମେ ନିର୍ଦ୍ଧାରିତ ଲକ୍ଷ୍ୟ ପଥରେ ଶେଷ ପର୍ଯ୍ୟନ୍ତ ଚାଲିବାରେ ସକ୍ଷମ ହୋଇଥାଉ। ଲକ୍ଷ୍ୟ ଗ୍ରହଣ କଲାପରେ ଯେ ଆମର ଯାତ୍ରା ହେବ ସହଜ ସରଳ ହୋଇଯିବ ଏକଥା ନୁହେଁ, ବରଂ ଆମ ଜୀବନ ବେଶୀ କଷ୍ଟକର ଓ ଜଟିଳ ହୋଇପଡ଼ିବ। ବାଧା ବିପତ୍ତିର ପରିମାଣ ବଢ଼ିଯିବ, ଏହା ହେବା ସ୍ୱାଭାବିକ। ଏଥିରେ ଭୟଭୀତ ହେଲେ ଚଳିବ ନାହିଁ। ନଦୀର ଅନୁକୂଳ ସ୍ରୋତରେ ସବୁ ମଣିଷ ପରି ଭାସିଯିବା ସହଜ, କିନ୍ତୁ ଏହାର ପ୍ରତିକୂଳ ସ୍ରୋତରେ ଗତି କରିବା ସହଜ ନୁହେଁ। ଏଥିପାଇଁ ବିଶେଷ ଶକ୍ତିର ଆବଶ୍ୟକ, ସେ ହେଲା ଦିବ୍ୟ କୃପା। ମା' ଶ୍ରୀ ଅରବିନ୍ଦଙ୍କ ଶରଣ ନେଇ ଆମେ ଯଦି ଆମ ଲକ୍ଷ୍ୟ ପଥରେ ଯାତ୍ରା କରୁ, ତେବେ ଭଗବତ କୃପା ସର୍ବଦା ଆମ ସହିତ ରହି ଆମକୁ ରକ୍ଷା କରି ରୂପାନ୍ତରର ଗନ୍ତବ୍ୟ ପଥରେ ନେଇଯିବ। ଆଜି ଯେଉଁମାନେ ମା' ଶ୍ରୀ ଅରବିନ୍ଦଙ୍କର ଆଦର୍ଶ ଗ୍ରହଣ କରିଛନ୍ତି, ସେମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ପ୍ରଥମ ଶ୍ରେଣୀର ଲୋକେ ପୁରାତନର ସାଧୁସନ୍ଥଙ୍କ ପରି ମା' ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ମହାପୁରୁଷ ଭଳି ମାନନ୍ତି ଓ ତାଙ୍କୁ ପୂଜା କରନ୍ତି। ଧର୍ମର ଭାବ ନେଇ କେବଳ ନିଜର ଓ ପରିବାରର ମଙ୍ଗଳ ଓ ଉନ୍ନତି ପାଇଁ। ଦ୍ୱିତୀୟ ଶ୍ରେଣୀର ଲୋକ ହେଲେ ଯେଉଁମାନେ ରୂପାନ୍ତରର ଯଥାର୍ଥ ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି, କିନ୍ତୁ ସଂସାରର ସୁଖ ଓ କାମନା ବାସନାରୁ ପୂର୍ଣ୍ଣ ରୂପେ ବାହାରି ଆସିବାକୁ ଚାହାନ୍ତି ନାହିଁ। ସେମାନେ ଏକ ଦିଗରେ ସଂସାରୀ ହୋଇ କାମନା ବାସନାର କ୍ଷଣିକ ସୁଖ ଆସ୍ୱାଦନ କରିବାକୁ ଚାହାନ୍ତି ଏବଂ ଅନ୍ୟ ଦିଗରେ ମା' ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରନ୍ତି ନିଜର ରୂପାନ୍ତର ଏ ହେଲା ଦୁଇ ନାଁରେ ଗୋଡ଼ ଦେଲା ଭଳି। ଏମାନଙ୍କର ବିବର୍ତ୍ତନ ପାଇଁ ଅନେକ ଜନ୍ମ ଲାଗିଯାଇପାରେ। ଏମାନଙ୍କର କେନ୍ଦ୍ରୀୟ ସଂକଳ୍ପ ସୁଦୃଢ଼ ହୋଇପାରିନଥାଏ। ମଣିଷର ବର୍ତ୍ତମାନ ସ୍ଥିତିକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିବାର କ୍ଷମତା ତାଙ୍କ ଭିତରେ ନଥାଏ। ଏମାନଙ୍କ ମଧ୍ୟରେ ଯେଉଁମାନଙ୍କ କେନ୍ଦ୍ରୀୟ ସଂକଳ୍ପ ସୁଦୃଢ଼ ଥାଏ, ସେମାନେ ମା' ଶ୍ରୀ ଅରବିନ୍ଦଙ୍କ କୃପା ଫଳରେ ତୃତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୁଅନ୍ତି। ଦ୍ୱିତୀୟ ଶ୍ରେଣୀ ତୃତୀୟ ଶ୍ରେଣୀର ଲୋକ ହେଲେ ଯେଉଁମାନଙ୍କ କେନ୍ଦ୍ରୀୟ ସଂକଳ୍ପ ଅତ୍ୟନ୍ତ ସୁଦୃଢ଼, ସେମାନେ ବାଲ୍ୟ ଅବସ୍ଥାରୁ ହିଁ ଏହି ସଂକଳ୍ପ ବିଷୟରେ ସଚେତନ ହୋଇଥାନ୍ତି। ସେମାନଙ୍କ ଅନ୍ତରରେ ଏହି ରୂପାନ୍ତରର ଦିବ୍ୟ କର୍ମ କରିବାର ଡାକରା ପାଇଥାନ୍ତି। ଏହିମାନେ ହିଁ ମା' ଶ୍ରୀ ଅରବିନ୍ଦଙ୍କର ପ୍ରକୃତ ଶିଷ୍ୟ। ଏହିମାନେ ହିଁ ଭବିଷ୍ୟତ ମଣିଷ ରଚନାର ପ୍ରଧାନ କର୍ମୀ। ଏହିମାନେ ହିଁ ମା' ଶ୍ରୀ ଅରବିନ୍ଦଙ୍କର ପ୍ରକୃତ ଶିଷ୍ୟ। ଏହିମାନେ ହିଁ ଭବିଷ୍ୟତ ମଣିଷ ରଚନାର ପ୍ରଧାନ କର୍ମୀ। ବାହାରୁ ଦେଖିଲେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲୋକଙ୍କୁ ସମାନ ମନେ ହେବ, କିନ୍ତୁ ତୃତୀୟ ଶ୍ରେଣୀର ଲୋକଙ୍କର ପ୍ରଧାନ ଭିତ୍ତି ହେଲା ମୁକ୍ତି। ସେମାନେ ଏହି ପୃଥିବୀର କୌଣସି ଘଟଣାରେ ଜଡ଼ିତ ନୁହନ୍ତି। ସଂସାରରେ ରହିଥିଲେ ମଧ୍ୟ, ପରିବାରରେ ବାସ କରୁଥିଲେ ମଧ୍ୟ, ସେମାନଙ୍କୁ ସଂସାର ବନ୍ଧନ ବା ପରିବାରର ବନ୍ଧନ ବାନ୍ଧି ରଖିପାରେ ନାହିଁ। ସଂସାରର ପ୍ରଚଳିତ ଆଚାର ବ୍ୟବହାରରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ନିଜ ପ୍ରକୃତିର ଦୋଷ ଦୁର୍ବଳତାରେ ମଧ୍ୟ ସେମାନେ କାତର ନ ହୋଇ ସେଥିରୁ ମୁକ୍ତ ହୋଇ ତାର ରୂପାନ୍ତର ପାଇଁ ଚେଷ୍ଟା କରନ୍ତି। ପ୍ରଚଣ୍ଡ ମୁକ୍ତିର ଭାବ ନିଜ ଭିତରେ ଥିଲେ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ସଂସାର ଛାଡ଼ି ବଣ ଜଙ୍ଗଲକୁ ପଳାଇ ଯାଆନ୍ତି ନାହିଁ। ଏହି ସଂସାରରେ ରହି ପରିବାର ସହିତ ବା ସଂସାର ସହିତ ସମ୍ପର୍କ ରଖନ୍ତି ମୁକ୍ତି ଭାବ ନେଇ।
ସେମାନଙ୍କୁ ଦୁଃଖ କଷ୍ଟ ସହଜରେ କବଳିତ କରିପାରେ ନାହିଁ। ପିଲାଦିନରୁ ଏହି ମୁକ୍ତିର ଅବସ୍ଥା ପ୍ରତିଷ୍ଠିତ ହୋଇଥାଏ। ଅଳ୍ପ ବୟସରୁ ଚୈତ୍ୟ ପୁରୁଷ ଜାଗରିତ ହୋଇଥାନ୍ତି ଓ ସେମାନେ ସର୍ବଦା ଅନ୍ତର ନିର୍ଦ୍ଦେଶ ପାଇଥାନ୍ତି, କିନ୍ତୁ ଏହାର ମାନେ ନୁହେଁ ଯେ ସେମାନେ ଅତି ସହଜ ଓ ସରଳ ପଥରେ ରୂପାନ୍ତରର ଲକ୍ଷ୍ୟରେ ଉପନୀତ ହେବେ। ବରଂ ସେମାନଙ୍କର ବାଧା ବିପତ୍ତି ଅନ୍ୟ ଦୁଇ ଶ୍ରେଣୀର ଲୋକଙ୍କ ଠାରୁ ଅନେକ ବେଶୀ। ବାଧା ବିପତ୍ତିରେ ମଧ୍ୟ ସେମାନେ ପଛକୁ ଘୁଞ୍ଚି ଅଟଳ ମହାମେରୁ ପରି ଛିଡ଼ା ହୋଇ ସଂସାରର ସମସ୍ତ ଜୁଆର ଭଟ୍ଟାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କର ସଂକଳ୍ପ ଓ ବିଶ୍ୱାସ ବାଧା ବିପତ୍ତିରେ ମଧ୍ୟ ଅଟଳ ରହିଥାଏ। ଏଇମାନେ ହିଁ ଭବିଷ୍ୟତ ମଣିଷ ଗଠନର ଅଗ୍ରଭୂତ। ମଣିଷର ଆମୂଳ ପରିବର୍ତ୍ତନ ହୋଇ ଭବିଷ୍ୟତର ଦେବ ମଣିଷରେ ପରିଣତ ହେବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ରହିଛି, ତାହା ହେଲା ମା ଶ୍ରୀ ଅରବିନ୍ଦଙ୍କର ପ୍ରଦତ୍ତ ରୂପାନ୍ତର ଯୋଗ। ପୁରାତନ ଯୋଗ ମାଧ୍ୟମରେ ମଣିଷ ଭଗବତ ଚେତନା ଉପଲବ୍ଧି କରିପାରେ। ସଂସାରର ଦୁଃଖ ଦୁର୍ଦ୍ଦଶା ବା ବିକୃତିରୁ ନିଜକୁ ମୁକ୍ତି କରି ନିଜେ ସର୍ବଦା ବ୍ରହ୍ମ ଚେତନାରେ ବାସ କରି ପରମାନନ୍ଦ ଲାଭ କରିପାରେ, କିନ୍ତୁ ତାର ବାହ୍ୟ ଚେତନାର ପରିବର୍ତ୍ତନ ହୁଏ ନାହିଁ। ମନ ପ୍ରାଣ ଶରୀରର ମୂଳ ପ୍ରକୃତି ରୂପାନ୍ତରିତ ହୁଏ ନାହିଁ। ପୁରାତନର ସମସ୍ତ ଯୋଗ କେବଳ ମୁକ୍ତି ନିର୍ବାଣ ପର୍ଯ୍ୟନ୍ତ ଯାଇଥାନ୍ତି, ଅର୍ଥାତ୍ ଚେତନାର ମୁକ୍ତି। ରୂପାନ୍ତରର ଅର୍ଥ ମଣିଷର ବାହ୍ୟ ପ୍ରକୃତିର ରୂପାନ୍ତର। ଅହଂକାରର ପ୍ରାଧାନ୍ୟ ହେତୁ ମଣିଷ ନିଜକୁ ଏକ ସ୍ୱତନ୍ତ୍ର ବ୍ୟକ୍ତି ରୂପେ ଦେଖେ, କିନ୍ତୁ ବାସ୍ତବରେ ମଣିଷର ମନ ପ୍ରାଣ ଶରୀରର ପ୍ରକୃତି ମଣିଷର ବ୍ୟକ୍ତିଗତ ସତ୍ତା ମଧ୍ୟରୁ ଉତ୍ପତ୍ତି ହୁଅନ୍ତି ନାହିଁ। ତାହା ଆସିଥାଏ ବିଶ୍ୱ ମନ ପ୍ରାଣ ଓ ନିଶ୍ଚେତନାରୁ। ଅତଏବ ମଣିଷର ରୂପାନ୍ତରର ପ୍ରକୃତ କ୍ଷେତ୍ର ହେଲା ଏହି ବିଶ୍ୱ ପ୍ରକୃତି। ଏହି ବିଶ୍ୱ ପ୍ରକୃତି ଉପରେ କାମ କରିବା ପାଇଁ କୌଣସି ପୁରାତନ ଯୋଗର ଧାରା ନଥିଲା। ଏମାନେ ମଣିଷ ପ୍ରକୃତିକୁ ମନର ଏକ ଉଚ୍ଚତର ସଂକଳ୍ପ ଦ୍ୱାରା ଅବଚେତନା ବା ନିଶ୍ଚେତନାରୁ ନିମ୍ନ ପ୍ରକୃତିକୁ ଉପରକୁ ଉଠିବାକୁ ଦେଉନଥିଲେ। ବିଶ୍ୱ ମନ ଓ ପ୍ରାଣରେ କଳୁଷିତ ନ ହେବା ପାଇଁ ନିଜର ଏକ ନିରୋଳା ବାତାବରଣ ତିଆରି କରୁଥିଲେ। ଏହାଦ୍ୱାରା ସେମାନେ ପ୍ରକୃତିକୁ କେବଳ ଚାପା ଦେଇ ରଖୁଥିଲେ, ମାତ୍ର ତାକୁ ରୂପାନ୍ତର କରୁନଥିଲେ। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କର ରୂପାନ୍ତର ଯୋଗ ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ପୁରାତନ ଯୋଗ ମୁକ୍ତି ଅବସ୍ଥା ସାଧକର ସ୍ୱାଭାବିକ ହୋଇଯାଏ, ସେତେବେଳେ ସେ ରୂପାନ୍ତର ଯୋଗ ଆରମ୍ଭ କରିବାକୁ ସକ୍ଷମ ହୋଇଥାଏ। ସବୁ ଯୋଗ ଯେଉଁଠି ଶେଷ, ସେହିଠାରୁ ଶ୍ରୀ ଅରବିନ୍ଦଙ୍କର ରୂପାନ୍ତର ଯୋଗ ଆରମ୍ଭ ହୁଏ। ରୂପାନ୍ତରର ଯୋଗ ଏକ ଅଗ୍ନିକୁଣ୍ଡ ଭଳି। ରୂପାନ୍ତରର ଏହି ଅଗ୍ନିକୁଣ୍ଡରେ ଯେଉଁମାନେ ଲମ୍ଫ ଦେବା ପାଇଁ ସାହସ ରଖିଛନ୍ତି, ଯେଉଁମାନେ ନିଜର ସମସ୍ତ ମାନବୀୟ ବୈଭବକୁ ଏହି ଅଗ୍ନିକୁଣ୍ଡର ଆହୁତି ଦେଇ ନିଜକୁ ପୋଡ଼ି ଜାଳି ଏକ ନବରୂପ ଦେବାର ଅଦମ୍ୟ ସାହସ ଓ ଲକ୍ଷ୍ୟ ରଖିଛନ୍ତି, ସେଇମାନଙ୍କୁ ହିଁ ମା ଡାକରା ଦେଇ କହୁଛନ୍ତି, ଦ ୱାର୍ଲଡ ଇଜ୍ ପ୍ରିପେୟାରିଂ ଫର୍ ଏ ବିଗ୍ ଚେଞ୍ଜ, ୱିଲ୍ ୟୁ ହେଲ୍ପ। ଆମ୍ଭେମାନେ ମାଆଙ୍କର ବିଭିନ୍ନ ଉତ୍ସବ ଆଦିରେ ଚିତ୍କାର କରି କହିଥାଉଁ, ଭିକ୍ଟ୍ରି ଟୁ ଦ ଡିଭାଇନ୍ ମଦର। ଏହାର ଅର୍ଥ କ'ଣ? ମାଆଙ୍କର ବିଜୟ କିପରି ହେବ? ଯେତେବେଳେ ମାଆଙ୍କର ପ୍ରତ୍ୟେକ ସନ୍ତାନ ତାଙ୍କର ନିମ୍ନ ପ୍ରକୃତିରୁ ପୂର୍ଣ୍ଣ ବିଜୟ ଲାଭ କରି ମାଆଙ୍କୁ ପୂର୍ଣ୍ଣ ସମର୍ପଣ କରିପାରିବେ, ସେତେବେଳେ ଯାଇ ମାଆଙ୍କର ପ୍ରକୃତ ବିଜୟ ହେବ। ମାଆ କହୁଛନ୍ତି, ଯଦି ତୁମେ ତୁମର ଅନ୍ତରଚେତନା ଓ ଜ୍ଞାନର ସକ୍ଷମ ପ୍ରଚେଷ୍ଟା ଦ୍ୱାରା ତୁମ ଭିତରେ ଥିବା କୌଣସି ଏକ କାମନାକୁ ଜୟ କରିପାର, ଅର୍ଥାତ୍ ତାକୁ ତୁମେ ମିଳାଇ ଦେଇପାର ବା ସମାପ୍ତି କରିଦେଇପାର, ତେବେ ତୁମେ ନିଜ ଭିତରେ ସେହି କାମନାକୁ ଆସ୍ୱାଦନ କରିବାର ଆନନ୍ଦ ଠାରୁ 100 ଗୁଣ ଅଧିକ ଆନନ୍ଦ ପାଇଥାଅ, ଏବଂ ପରେ ଏହାର ଏକ ସୁନ୍ଦର ପ୍ରଭାବ ପଡ଼ିଥାଏ। ତୁମ ଧାରଣାର ବାହାରେ ଥିବା ଏହିପରି ଏକ ଜଗତରେ ଏହାର ପ୍ରତିକ୍ରିୟା ପରିଲକ୍ଷିତ ହୁଏ ଏବଂ ଏହା ପ୍ରସାରିତ ହେବାକୁ ଲାଗେ। ତୁମେ ଯେଉଁ ନୂତନ ବିଜୟର ସ୍ପନ୍ଦନ ସୃଷ୍ଟି କଲ, ତାହା ପ୍ରସାରିତ ହୋଇଚାଲେ। ଏହିସବୁ ସ୍ପନ୍ଦନ ବରଫ ପେଣ୍ଡୁଳା ପରି ବଢ଼ିଚାଲେ। ତୁମେ ଯେଉଁ ବିଜୟ ନିଜ ଚରିତ୍ର ଭିତରେ ଆଣିଲ, ଏହା ଯେତେ ବି ଛୋଟ ହେଉନା କାହିଁକି, ତାହା ସାରା ସଂସାର ପାଇଁ ବିଜୟ ଆଣିପାରିଲା। ଏବଂ ମୁଁ ଠିକ୍ ଏହା ହିଁ କହିବାକୁ ଚାହେଁ, ଆମେ ଯେତେ ସବୁ ବାହ୍ୟ ଦେଖାଣିଆ କାମ କରୁ, ଅନ୍ତର ପ୍ରକୃତିର ରୂପାନ୍ତର ନକରି, ଯଥା ଡାକ୍ତରଖାନା, ସ୍କୁଲ, ସଂସ୍ଥା ଆଦି ଗଠନ କରି ନିଜର ବଡ଼ପଣ ଦେଖାଇବାର ବାହାନା କରୁ, ତାଠାରୁ ଏହି କ୍ଷୁଦ୍ର ଆଡ଼ମ୍ବରହୀନ ବିଜୟ ନିଜ ଭିତରେ ଆଣିପାରିଲେ ଅନନ୍ତ ଗୁଣର ବିଜୟ ଆମେ ହାସଲ କରୁ। ଏହାର କ୍ରିୟା ଆମ ଚକ୍ଷୁରେ ଦୃଶ୍ୟମାନ ହୁଏ ନାହିଁ। ଯଦି ତୁମେ ସତରେ କିଛି ଭଲ କରିବାକୁ ଚାହଁ, ତେବେ ସବୁଠାରୁ ବଡ଼ କାମ ହେଲା ନିଜ ଭିତରେ ଏହିସବୁ ଛୋଟ ଛୋଟ ବିଜୟ ହାସଲ କରିଚାଲ।
ନିଜର ଆନ୍ତରିକ ପ୍ରଚେଷ୍ଟା ଦ୍ୱାରା ଏବଂ ଏହିପରି ଭାବେ ତୁମେ ପୃଥିବୀର ସବୁଠାରୁ ବେଶୀ ଭଲ କରିପାରିଥାଅ। ଏହା ହିଁ ଆମ ଜୀବନର ଲକ୍ଷ୍ୟ ଯେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାକୁ ଯିବା ପୂର୍ବରୁ ନିଜର ପରିବର୍ତ୍ତନ କରିବା। ଅନ୍ୟମାନଙ୍କର ଦୋଷ ତ୍ରୁଟି ଦେଖି ତାକୁ ସମାଲୋଚନା ନକରି ନିଜକୁ ନିର୍ମମ ଭାବେ ନିରୀକ୍ଷଣ କରି ନିଜର ଦୋଷ ତ୍ରୁଟିକୁ ରୂପାନ୍ତର କରିବା। ଏହା ହିଁ ଆମ ଜୀବନର ଲକ୍ଷ୍ୟ। ଏହି ଲକ୍ଷ୍ୟ ଯେତେ ବି କଠିନ ହେଉନା କାହିଁକି, ଏଥିରେ ଆମେ ଯେତେଥର ବିଫଳ ହେଲେ ମଧ୍ୟ ଏହି ଲକ୍ଷ୍ୟକୁ ଆମେ ଜାବୁଡ଼ି ଧରିବୁ। ଏହି କାମ କରିବା ପାଇଁ ଆମେ ଆଉ କିଛି ବି ଚାହିଁବୁ ନାହିଁ। ମାଆଙ୍କର କରୁଣା, ଶକ୍ତି ଓ ପ୍ରେମ ଛଡ଼ା ଏହା ହିଁ ହେବ ଆମ ଭବିଷ୍ୟତ ମଣିଷ ରଚନାର ମନର ଯଥାର୍ଥ ପ୍ରସ୍ତୁତି। ପ୍ରଣାମ।